ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome to my mini vlogs. ଆପଣମାନେ ତ ପିକ୍ଚର ଦେଖି, ପିଲାମାନଙ୍କୁ ଦେଖିକି ଜାଣିପାରୁଥିବେ ମୁଁ କେଉଁଠିକି ଆସୁଛି। ଏଇଟା ମୋ ସ୍କୁଲ, ମାନେ ପ୍ରଥମରୁ ପଞ୍ଚମ ଯାଏଁ ସବୁ ସାର୍ ମାନେ ଚେଞ୍ଜ। ଏଠି ଗୋଟେ ନୂଆ ଝୁଲଣା ଲାଗିଯାଇଛି, ଆମ ଟାଇମ୍ରେ ନଥିଲା। ଟିଚର୍ ମାନେ ତ ଥିଲେ ଆଉ ଏ ବିଲ୍ଡିଂଟା ହେଇସାରିଥିଲା, ବଟ୍ ଏ ମାନେ ଖେଳିବା ପାଇଁ ଯେଉଁ ହେଇଛି ନା, ସେଇଟା ନଥିଲା। ଆଉ ମାନେ ଏ ନଡ଼ିଆ ଗଛ ମୂଳରେ ଆମେ ବହୁତ ଗୁଡ଼ାଗୁଡ଼ି ଖେଳିଥିଲୁ। ଆଉ ଏଇ ଟ୍ୟୁବୱେଲ୍ଟା ଦେଖିକି ମୋର ମନେ ପଡ଼ୁଛି, ଆମର ଜଣେ ସରସ୍ୱତୀ ଦିଦି ଥିଲେ। ତାଙ୍କୁ ମୁଁ ଖେଳଛୁଟିରେ ପ୍ରାୟ ଟାଇମ୍ ସେ ଟିଫିନ୍ ଧୋଇତେ ଆସି, ମୁଁ ଘରକୁ ଯିବି, ଘରକୁ ଯିବି, ମୋ ପେଟ କାଟୁଛି, ମୋ ଦାନ୍ତ ବିନ୍ଧୁଛି, ଯେତେ ବି ବାହାନା କଲେ ସେ ଛାଡ଼ୁନଥିଲେ। ଅଫିସ୍ ଯାଏଁ ପଳେଇ ଆସୁଥିଲେ ପଛେ ଛାଡ଼ୁନଥିଲେ। ଇଏ ଜଣେ ପୁରୁଣା ଦିଦି, ଆଉ କେଉଁ ଦିଦି ନାହାନ୍ତି। ଇଏ ଉର୍ମିଳା ଦିଦି। ସବୁ ଏବେ ନୂଆ ଜଏନିଂ, ନୂଆ ଟିଚର୍। ଆଉ ଏଇ ପିଣ୍ଡାରେ ବି ଆମେ ବସିଛୁ ପାଠ ପଢ଼ିବା ପାଇଁ। ଆଉ ଦେଖନ୍ତୁ ଏ ପୋଖରୀ, ପୋଖରୀ ପାଖେ ଆମ୍ବ ଗଛ। ଇଏ ତ ବହୁତ ସ୍ମୃତି ସବୁ ପିଲାମାନଙ୍କର। ଏ ନଡ଼ିଆ ଗଛ ପାଖରେ ଆହୁରି ଫୁଲ ଗଛ ଥିଲା, ନାହିଁ। ଆଉ ଏ ଆମ୍ବ ଗଛ ମୂଳରେ ଏଇ ଖରାଦିନିଆ ହିଁ ସ୍କୁଲରେ, ସ୍କୁଲ ଟାଇମ୍ରେ ଆମର ମୁକୁନ୍ଦ ମୁରାଲି ସାର୍ ଜଣେ ଥିଲେ। ସବୁ ପିଲାମାନଙ୍କର ମଥା କୁଣ୍ଡେଇ ଦେଉଥିଲେ। ଆଉ ଆମ୍ବ ଯେଉଁ ପଡ଼ୁଥିଲା ପୋଖରୀ ପଟେ, ପାଟି କରନ୍ତି, ଯାଅନି, ପାଣିରେ ଗଳି ପଡ଼ିବ। ଆଉ କ୍ଲାସ୍ ଟାଇମ୍ରେ ଖାସ୍ କରିକି ତେନ୍ତୁଳି ଗଛ ମୂଳକୁ ପଳେଇ ଆସିଥିଲୁ। ତେନ୍ତୁଳି ମାନେ ଟିକି ଟିକି ମୁଣ୍ଡୁ ଖାଉ, ମାନେ ଟେକା ଖାମ୍ପୁଡ଼ିକି ଖାଉ। ଆଉ କ୍ଲାସ୍ ସରିଲା ପରେ ରୁମ୍କୁ ଯାଉ, ଏକ କରିବା ବାହାନାରେ ସବୁ ଫିଲ୍ଡକୁ ପଳେଇ ଆସୁ। ଆଉ ଏ ଆମ୍ବ ଗଛ ଯାହା ହଉ ଅଛି। ଏଠି ଗୋଟେ ଆଉ ଗୋଟେ ଗଛକୁ ମିସ୍ କରୁଛି। ଏଠି ଶିମୁଳି ଗଛ ଥାଏ। ସମସ୍ତେ ଘୁରୁଣି ଘୁରେଇଛନ୍ତି। କିଏ ଏମିତି ପିଲା ନାହିଁ ଯେ ଘୁରୁଣି ଘୁରେଇନି। ଯିଏ ବି ମୋ ବ୍ଲଗ୍ସ ଯାହା ଯାହା ପାଖରେ ପହଞ୍ଚିବ, ଆମ ଏରିଆ ପିଲାଙ୍କ ପାଖରେ, ସେ ଜାଣିପାରିବେ ଘୁରୁଣି ଗଛକୁ କେତେ ମିସ୍ କରୁଛେ ଆମେ। ତାପରେ ଲାଷ୍ଟରେ ଗୋଟେ ବ୍ଲଗ୍ସ, ମାନେ ମିନି ରିଲ୍ସ କରିକି ମାନେ ପଳେଇ ଆସିଲି, କାରଣ ବହୁତ ଖରା ହେଲାଣି। ମାନେ ସ୍କୁଲ ଚାବି ପଡ଼ିଯିବ। କିଛି ପିଲା ଥିଲେ, ବୋଧେ ତାଙ୍କ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ ସହିତ ଯିବେ। ମୋର ଏଇ ପିଲା ଟାଇମ୍ର ସ୍କୁଲଟା ନା, ସ୍କୁଲ ଟାଇମ୍ଟା ବହୁତ ଭଲରେ କଟିଥିଲା। ଆଉ କ'ଣ କହିବି, ବହୁତ ଦିନରୁ ଭାବୁଥିଲି ସ୍କୁଲକୁ ଯିବି ଯିବି, ଆସିପାରୁନଥିଲି। ଆଜି ମାଇଣ୍ଡ ଡିଷ୍ଟର୍ବ ଥିବା ହେତୁ ଆଉ ସ୍କୁଲକୁ ଦେଖିକି ରହିପାରିଲିନି। ମୁଁ କହିଲି ଯାଉଛି। ଆଉ ମୋର ରିଚାର୍ଜ ନଥିଲା, ଭାଇ ଯେହେତୁ ଜଲ୍ଦି କରିଦେଲା, ମୁଁ ଜଲ୍ଦିରେ ପଳେଇ ଆସିଲି ଗୋଟେ ବ୍ଲଗ୍ସ ପାଇଁ। ଏ ସିଡ଼ିଟା ବି ଦେଖିକି ମୋତେ ବହୁତ ଭଲ ଲାଗୁଛି, କାରଣ ଆମ ଟାଇମ୍ରେ ହେଇସାରିଥିଲା। ଏଇ ମାନଚିତ୍ର ଆମର ପଢ଼ା ଟାଇମ୍ରେ ଏଠି ଟିଚର୍ ଆଣିକି ଦେଖାଉଥିଲେ। ମୋ ଭଳିଆ ଯେଉଁମାନେ ରିଲ୍ସ ପାଗଳ, ଏଇଭଳିଆ ସ୍କୁଲକୁ ଆସିକି ଗୋଟେ ଗୋଟେ ବ୍ଲଗ୍ସ ନିହାତି ବନାନ୍ତୁ। ମୋତେ ତ ବୁଲିକି ବହୁତ ମାଇଣ୍ଡ ଫ୍ରେଶ୍ ଲାଗିଲା। Thank you for watching.